ପୁଣି ଚର୍ଚ୍ଚାରେ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼। ସନାତନ କେନ୍ଦୁଝରର ଜଣେ କ୍ଷମତାଶାଳୀ ନେତା ତଥା ଖଣି ବ୍ୟବସାୟୀ। ତାଙ୍କର ଭୁବନେଶ୍ୱରରେ ଘର ସମେତ 10ଟି ସ୍ଥାନରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ସନା ମହାକୁଡ଼ କେନ୍ଦୁଝରର ଖଣି ଅଞ୍ଚଳରେ ବେଶ ପ୍ରଭାବଶାଳୀ। କୁହାଯାଏ ସନାଙ୍କ ବିନା ନିର୍ଦ୍ଦେଶରେ ଖଣି ଅଞ୍ଚଳରେ ପତ୍ର ବି ହଲେନି। ଜିଲ୍ଲା ରାଜନୀତିରେ ତାଙ୍କର ଅଖଣ୍ଡ ପ୍ରଭାବ ରହିଛି। ସନା ମହାକୁଡ଼ 2014ରୁ 2019 ଯାଏଁ ଚମ୍ପୁଆ ବିଧାନସଭାରୁ ସ୍ୱାଧୀନ ବିଧାୟକ ଥିଲେ। ଏହି ନିର୍ବାଚନରେ ବିଜେଡି ଟିକେଟ୍ ପାଇ ମଧ୍ୟ ତାଙ୍କଠାରୁ ହାରିଥିବା ହାସ୍ୟ ଅଭିନେତା ପପୁ ପମ୍ପମ୍ ସେତେବେଳେ କହିଥିଲେ ଚମ୍ପୁଆରେ ନବୀନ ପଟ୍ଟନାୟକ ମଧ୍ୟ ସନାଙ୍କଠାରୁ ହାରିଯାଇପାରନ୍ତି, ଯାହା ଚର୍ଚ୍ଚା ସୃଷ୍ଟି କରିଥିଲା। ପୂର୍ବରୁ ଏଭଳି କିଛି ଘଟିଛି ଯାହାକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି ସନାତନ ମହାକୁଡ଼, ଆଉ ନିଜର ଦବଦବା ବି ଜାହିର କରିଛନ୍ତି। 2018ରେ ବିଧାୟକ ଥିବା ସମୟରେ ସନା ମହାକୁଡ଼ଙ୍କ 5ଟି ବ୍ୟାଙ୍କ ଆକାଉଣ୍ଟରୁ 165 କୋଟି ଜବତ ହୋଇଥିଲା। 5ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଥିଲା। ଜଣେ ବ୍ୟାଙ୍କ କର୍ମଚାରୀ ସନାତନ ମହାକୁଡ଼ଙ୍କ ଘରକୁ 50 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ବାସୁଦେବପୁର ନିକଟରେ ମାଡ଼ି ବସିଥିଲା ପୁଲିସ। ଏହି ଘଟଣାରେ 3 ଜଣ ଗିରଫ ହୋଇଥିଲେ, ଆଉ ବ୍ୟାଙ୍କ କର୍ମଚାରୀ କିମ୍ବା ସନା ଏହାର ହିସାବ ଦେଇପାରିନଥିଲେ। 2016ରେ ଏକ ଖଣି କମ୍ପାନୀର ଜାଗା ଉପରେ ସନା ମହାକୁଡ଼ ଘର କରିଥିବା ଅଭିଯୋଗ ଆସିଥିଲା। କେନ୍ଦୁଝର ଜିଲ୍ଲା ପ୍ରଶାସନ ଘରକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ସନାତନ ମହାକୁଡ଼ ପ୍ରଶାସନର ନିଷ୍ପତ୍ତି ଉପରେ ରହିତାଦେଶ ଆଣିଥିଲେ। ଗୁହାଳ ଘରେ କୁଲର ଲଗାଇ ଚର୍ଚ୍ଚାରେ ଥିଲେ ସନାତନ ମହାକୁଡ଼। ତେବେ କିଛିଦିନ ପୂର୍ବରୁ ତାଙ୍କ ଫ୍ରିଜ୍ ହୋଇଥିବା ଟଙ୍କା ରିଲିଜ୍ କରାଯାଇଥିବା ବେଳେ ପୁଣି ଆୟକର ବିଭାଗର ଚଢ଼ାଉକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗକୁ ନିର୍ବାଚନ ଥିବାରୁ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ବି କୁହାଯାଉଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ଯୋଡ଼ାରୁ ମହେଶ୍ୱର ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ।